ବର୍ତ୍ତମାନ ସମୟରେ କ'ଣ ସବୁ ଘଟଣା ମାନେ ଘଟୁଛି ଆପଣମାନେ ମୋ ଠାରୁ ବହୁତ ଭଲ ଭାବରେ ଜାଣିଥିବେ। ତ କିନ୍ତୁ ଆଜି ଗୋଟେ ଭିଡ଼ିଓ ଦେଖିଲି ଯେଉଁଟାକି ମୋତେ ନିହାତି ଇଚ୍ଛା ହେଲା କିଛି ସେଇ ବିଷୟରେ କହିବାକୁ କ'ଣ ନା ଧର୍ମାନ୍ତରଣ କଥାକୁ ନେଇକି ବର୍ତ୍ତମାନ ଏବେ ଭିଡ଼ିଓ ଆସିଥିଲା ମୁଁ ଦେଖିଲି। ଦେଖନ୍ତୁ ଏଇ ଧର୍ମାନ୍ତକରଣ ବା କ'ଣ ଆମ ଦେଶରେ ଆସିକି ଅଲଗା ସନାତନକୁ ଛାଡ଼ିକି ଅଲଗା ଲୋକ ଆସିକି ଯେଉଁ ଭଳିଆ ସବୁ ଦୌରାତ୍ମ୍ୟ ଦେଖାଉଛନ୍ତି ସେ ଜିନିଷ ଆଉ କିଛି ଅଛପା ନାହିଁ। ବିଗତ ଦିନରେ ଆପଣମାନେ ଜାଣିଥିବେ ବିଗତ ମାନେ ଏଇ ସାଙ୍ଗେ ସାଙ୍ଗେ ମାନେ ପଶ୍ଚିମବଙ୍ଗରେ ଯେଉଁଭଳି ଘଟଣା ଆପଣମାନେ ଦେଖିକି ଆଜି ଯାଏଁ ବି ଆମ ନିଜ ମନରୁ ସେଇ ଘା ଶୁଖିନି ଆଉ ସେ ଲୁହ ମଧ୍ୟ ଝରୁଛି ଏବେ ବି। କାହିଁକିନା ଆମ ନିଜେ ବର୍ତ୍ତମାନ ନିଜ ଜାଗାରେ ସେଫ୍ ନାହାନ୍ତି, ନିଜ ଘର ଭିତରେ ସେଫ୍ ନାହାନ୍ତି। ଠିକ୍ ସେଇଭଳି ଘଟଣା ଆପଣମାନେ ଦେଖିଛନ୍ତି ପଶ୍ଚିମବଙ୍ଗରେ, ଯେଉଁଟାକି ବହୁତ କଷ୍ଟକର ଥିଲା। ସେଇ ଭିଡ଼ିଓ ମାନ ସବୁ ଦେଖିଛୁ ଯେତିକି ମାନେ ନିଜ ଭିତରେ କୌଣସି ସ୍ୱାଧୀନତା ନାହିଁ, ନିଜ ଘରେ ରହିକି ନିଜେ କଥା ପଦେ କହିବାର ସାହସ ନଥିଲା ଲୋକଙ୍କର। ଯାହା ହଉ କିଛି ପରିବର୍ତ୍ତନ ହେଲା, ଆଉ ପରିବର୍ତ୍ତନ ହିସାବରେ ନିଶ୍ଚିତ ଭାବରେ ଆଶା କରୁଛୁ ଆମେମାନେ ସମସ୍ତେ। ଆଉ ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ମୋଦିଙ୍କ ଉପରେ ବହୁତ ସାରା ଭରସା ମଧ୍ୟ ଅଛି। ଆଉ ନିହାତି ଭାବରେ ପ୍ରତ୍ୟେକ ଜିନିଷ ଠିକ୍ରେ ଚାଲିବ। କିନ୍ତୁ ଜିନିଷ ହେଉଛି କ'ଣ ନା ବର୍ତ୍ତମାନ ସମୟରେ ଯେଉଁ ଭିଡ଼ିଓଟା ଦେଖିଲି ଯେ ନାଇଁ ଧର୍ମାନ୍ତରଣ କଥାକୁ ନେଇକି, ତ ଏଇ ଜିନିଷ ଗୁଡ଼ା ହେଉଛି କାହିଁକି? ଆଉ ପୂର୍ବରୁ କ'ଣ ଏ ଜିନିଷ ହେଉଥିଲା କିନ୍ତୁ ସେଇ ଜିନିଷ ଉପରେ ଆମେ କୌଣସି ଷ୍ଟେପ୍ ନେଇନଥିଲେ। ଆମେ ଯଦି ବର୍ତ୍ତମାନ ସମୟରେ ଯେଉଁ ଜିନିଷ ଗୁଡ଼ାକୁ ଅଟକେଇଛେ ତ ସେଇ ଜିନିଷକୁ ନେଇକି ତା ପୂର୍ବରୁ ଦେଖିବା ଦରକାର ଯେ ପ୍ରକୃତରେ ଆମେ ସମସ୍ତେ ସନାତନୀ ହିସାବରେ ଆମ ରୁଲ୍ କ'ଣ ରହିବା ଦରକାର। ଯେଉଁ ଜିନିଷଟା କି ମୂଳରେ ହିଁ ଆମ ଫାଉଣ୍ଡେସନ୍ଟା କ'ଣ ସେଇ ଜିନିଷଟା ଠିକ୍ରେ ପାଳନ କରାଯାଉନାହିଁ। କାହିଁକି ଏଇଟା କହିଲି ଦେଖନ୍ତୁ, ଫାଉଣ୍ଡେସନ୍ କଥା କହିଲେ ବହୁତ କିଛି ହେଇଯିବ, କିନ୍ତୁ ଏଇଟା କହିବି ଗୋହତ୍ୟା ବଣ୍ଡଠୁ ଧରିକି ପ୍ରତ୍ୟେକ ଜିନିଷ କରାଯାଉଛି। କିନ୍ତୁ ତାପରେ ବି ବହୁତ ଗୁଡ଼ିଏ ଘଟଣା ହେଉଛି ଯେଉଁଟାକି ଲୋକମାନେ ଦେଖୁନାହାନ୍ତି, କିଛି ପରସେଣ୍ଟ ଦେଖୁଛନ୍ତି। କିନ୍ତୁ ସେ ସବୁ ଜିନିଷ ବନ୍ଦ ହେବା ସଙ୍ଗେ ସଙ୍ଗେ ଆଉ ଯେଉଁଟା ରହିଛି ଆମର ଯେ ବିଶେଷ କରିକି ଦେଖନ୍ତୁ ବର୍ତ୍ତମାନ ଯଦି କନଭରସେସନ୍ ହେଉଛି, କନଭର୍ଜନ୍ ମାନେ ହେଉଛି କ'ଣ ନା ଆମର କନଭର୍ଜନ୍ ଟୋଟାଲ ମାନେ ଓଡ଼ିଆରେ ଯେଉଁଟାକି ଆମେ କହୁଛେ ଯେ ଧର୍ମାନ୍ତକରଣ ହେଲା। ସେଇ ଯେଉଁ ଜିନିଷଟି ହେଉଛି କ'ଣ ନା ତାଙ୍କର ବି କିଛି ମଜବୁରି ଅଛି ଯେଉଁ ଲୋକମାନେ ଧର୍ମାନ୍ତକରଣ ହେଉଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କିନ୍ତୁ ସତ କଥା ଏଇଟା। କାହିଁକିନା ମୁଁ ଯେତିକି ଜାଗା ବି ବୁଲିଛି କିଛି ଜାଗାରୁ ସେଇଟା ନିଜେ ଅନୁଭବ କରୁଛି, ତ ସେଇ ଜିନିଷ ହିଁ କହୁଛି। ଆଉ ସେମାନେ ଧର୍ମାନ୍ତକରଣ ହେବା ପାଇଁ ତାଙ୍କୁ ଏଇଥିପାଇଁ ବାଧ୍ୟ କରାଯାଇଥାଏ ଯେଉଁଥିପାଇଁ କି ସେ କିଛି ଭୁଲର ଶିକାର ହେଇଥାନ୍ତି, ଆଉ ତା ସାଙ୍ଗେ ସେ ମଧ୍ୟ କିଛି ପ୍ରଲୋଭନ ଦେଖେଇକି ଯେଉଁଥିପାଇଁ ତାଙ୍କୁ ଚେଞ୍ଜ କରାଯାଏ। ଏଇ ଜିନିଷ ମୁଁ ଦେଖିଛି, ଏଇ ଜିନିଷ ମୁଁ ନିଜେ ଅନୁଭବ କରିଛି, ତ ସେଥିପାଇଁ ହିଁ କହିଲି। କିନ୍ତୁ ସରକାର ଏଥିପ୍ରତି ନିହାତି ଜାଗୃତ ରହିବା ଦରକାର ଯେ ନାଇଁ କେଉଁ ଜାଗାରେ ଏଇଭଳି ଜିନିଷ ହେବାର ସମ୍ଭାବନା ରହିଛି, ଯେଉଁଟାକି ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ବି ଆମେ କୌଣସି ଧର୍ମକୁ ବଞ୍ଚଉଛେ, ଆମ ନିଜ ଧର୍ମ ବିଶେଷ କରି ସନାତନ ଧର୍ମ, ସନାତନ ଦେଖିବାକୁ ଗଲେ ସନାତନ ଯିଏ ଆରମ୍ଭରୁ ଅଛି ସିଏ ହିଁ ହେଉଛି ସେ ଧର୍ମ, ଆଉ ବାକି ତାକୁ ଛାଡ଼ିଦେଲେ ଆଉ କୌଣସି ଧର୍ମ ନାହିଁ ଯେଉଁଟାକି ସତ୍ୟ। ସନାତନ ହିଁ ପରମ ସତ୍ୟ। ଏଇ ଜିନିଷଟା ସମସ୍ତେ ମାନିବା ଦରକାର ଆଉ ମାନିବେ ମଧ୍ୟ, ଏଇଟା କେହି ରୋକ ନାହିଁ। କିନ୍ତୁ ଏଇ ଜିନିଷ ଯେଉଁଟାକି ଆମର ଭାରତ, ବିଶେଷ କରିକି ଭାରତରେ ଏଇ ଜିନିଷ ଘଟଣା ମାନେ ଘଟୁଛି, ଆଉ ଓଡ଼ିଶାରେ ଯେଉଁଟାକି ହେବା କଥା ନୁହଁ। ଜଗନ୍ନାଥ ଧାମରେ ଆମେ ବଞ୍ଚୁଛେ, ଜଗନ୍ନାଥଙ୍କଠୁ ଆମେ ନିଶ୍ୱାସ ଧାର ନେଇଛେ, ତ ଏଇ ଜାଗାରେ ଏଇ ଜିନିଷ ତ ଜମା ହେବା କଥା ନୁହଁ। ଯେଉଁ ଜିନିଷ ବର୍ତ୍ତମାନ ଘଟୁଛି ସେଇଟା ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ପଶ୍ଚିମବଙ୍ଗାଳ ମାନେ ଇଲେକ୍ସନ୍ ପୂର୍ବରୁ ଦେଖିଥିବେ ଆପଣମାନେ କିଭଳିଆ ଘଟଣା ମାନେ ସବୁ ଘଟିଛି। ତ ହେଇଥିରୁ ନିଶ୍ଚିତ ଭାବରେ ସରକାର ବହୁତ ପ୍ରକାର ଆକ୍ସନ୍ ମୁଡ଼୍ରେ ଅଛି ଜଣାପଡ଼ୁଛି। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ଘଟୁଛି ତାଙ୍କୁ ମୂଳ କଥା ପଚାରନ୍ତୁ, ମୂଳ କଥା ଧରନ୍ତୁ, ସେ ସବୁକିଛି ବାହାରିବ। ଯେପର୍ଯ୍ୟନ୍ତ ଆପଣ ମୂଳ ଧରିନାହାନ୍ତି, ଡାଳରେ ବୁଲିଲେ କିଛି ମିଳିବନି। ସେ ଗଛ ସେ ଯେଉଁ ମୂଳରେ ଯେଉଁ ଚେରରେ ସିଏ ବଞ୍ଚି ବଞ୍ଚି ଚାଲିବ। ତ ସବୁବେଳେ ମୂଳକୁ ଯାଆନ୍ତୁ, ଉପରୁ କୌଣସି ଜିନିଷ ଛାଡ଼ିବାଟା ବି ଠିକ୍ ନୁହଁ।
ପ୍ରତ୍ୟେକ ଜିନିଷର ମୂଳ ପର୍ଯ୍ୟନ୍ତ ଯିବା ଦରକାର। ତା'ର ଉତ୍ପତ୍ତି କେଉଁଠାରୁ ସେଇ ଜିନିଷଟା ଯଦି ଆମେ ଜାଣିବା ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଜିନିଷରେ ସଫଳ ହୋଇପାରିବା ଆଉ ପ୍ରତ୍ୟେକ ଜିନିଷକୁ ରୋକିପାରିବା ଯେଉଁଟାକି ଭୁଲ ହେଉଛି ବର୍ତ୍ତମାନ ସମୟରେ। ଯେଉଁଟାକି କନଭର୍ଜନର ମୁଖ୍ୟ କାରଣ ତା'ର କାରଣ ନିହାତି ଭାବରେ ବୁଝିବା ଦରକାର ଆଉ ନିହାତି ଭାବରେ ଏଇ ଜିନିଷ ଉପରେ ଆମକୁ କାମ କରିବାର ଅଛି। ବିଶେଷ କରିକି ସରକାରରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ନିଶ୍ଚିତ ଭାବରେ ଏ ଜିନିଷ ବୁଝିବା ଦରକାର। ତ ଏଇ ଜିନିଷ କେବେ ବି ଶୁଣିବାକୁ ମିଳିବନି ଯେ କନଭର୍ସନ୍ କଥା, କାହିଁକିନା ଯଦି ସନାତନୀ ସମସ୍ତେ ତ କେବେ ବି ଆମେ ଚାହିଁବାନି ଯେ ଆମ ନିଜ ଧର୍ମ ଯେଉଁଟାକି ଚିରନ୍ତନ ସତ୍ୟ ତାକୁ ଚେଞ୍ଜ କରିକି ଅଲଗା କୌଣସି ଧର୍ମକୁ ଯିବାକୁ। ୟାର କୌଣସି ପ୍ରପର୍ ରିଜନ୍ ନିହାତି ଅଛି, କାରଣ ଅଛି ଆଉ ନିଶ୍ଚିତ ଭାବରେ ସେଇ ଜିନିଷ ଉପରେ ସରକାରଙ୍କୁ ନିହାତି ଭାବରେ ଚିନ୍ତା କରିବାର ଅଛି। ଆଉ ଯେଉଁ ଜାଗାରେ ଏଇଭଳି ଘଟଣାମାନ ଦେଖିବାକୁ ମିଳୁଛି ତା'ର ଠିକ୍ରେ ତର୍ଜମା ହେବା ଦରକାର। ବହୁତ ଲୋକ ବଞ୍ଚିଯିବେ ଆଜ୍ଞା। ଜୟ ଜଗନ୍ନାଥ, ଏତିକି କହିବି ଆଉ କିଛି କହିବିନି। ଜୟ ଶ୍ରୀରାମ।